ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel ସିଦ୍ଧି ପୂଜା ସୋଲଫୁଲ ଷ୍ଟଡି। ଆସନ୍ତୁ, ଆଜିର ମୋଟିଭେସନାଲ ଭିଡିଓକୁ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ହେଉଛି ନିଜ ଇଚ୍ଛାରେ ବଞ୍ଚିବା ଶିଖିବା। ଯଦି ଆପଣମାନଙ୍କୁ ମୋ ଭିଡିଓଟି ଭଲ ଲାଗେ, ପ୍ଲିଜ ଆପଣମାନଙ୍କ ପାଖରେ ଗୋଟାଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଆସନ୍ତୁ, ଆଜିର ଭିଡିଓଟିକୁ ଆରମ୍ଭ କରିବା। ଆଜ୍ଞା, ଜୀବନର ସବୁଠୁ ବଡ ଶିକ୍ଷା ସେଇ ମଣିଷ ଦେଇଥାଏ, ଯାହାକୁ ଆମେ ନିଜ ଜୀବନଠୁ ବି ଅଧିକା ଭଲ ପାଇଥାଉ ଏବଂ ନିଜ ଜୀବନଠୁ ବି ଅଧିକା ବିଶ୍ୱାସ ଭରସା କରିଥାଉ ଏବଂ ନିଜ ଜୀବନଠୁ ବି ଅଧିକା ଆପଣାର ବୋଲି ଭାବୁଥାଉ। ବୋଧହୁଏ ଏହାକୁ ଜୀବନ ବୋଲି କୁହାଯାଏ। ଆଜ୍ଞା, ଯୋଉ ମଣିଷକୁ ଆମ ଜୀବନଠୁ ଅଧିକା ଭଲ ପାଉଥାଉ, ବୋଧହୁଏ ସେ ମଣିଷ ଆମକୁ ଅଧିକ ଧକ୍କା ଦେଇଥାଏ। ଯୋଉ ମଣିଷକୁ ଆମେ ବିଶ୍ୱାସ ଭରସା କରିଥାଉ, ବୋଧହୁଏ ସେ ମଣିଷ ଆମକୁ ଅଧିକ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇଥାଏ। ସେଇ ମଣିଷ ହେତୁ ଆମ ଜୀବନରେ ଏକ ବଡ ଶିକ୍ଷା ମିଳିଥାଏ। ବୋଧହୁଏ ଏହାକୁ ଜୀବନ ବୋଲି କୁହାଯାଏ। ସେଇ ମଣିଷ ହେତୁ ଆମ ଜୀବନର ବଡ ପରିବର୍ତ୍ତନ ହୋଇଥାଏ। ବୋଧହୁଏ ଏହାକୁ ଜୀବନ ବୋଲି କୁହାଯାଏ। ତେଣୁ ନିଜ ଇଚ୍ଛାରେ ନିଜେ ବଞ୍ଚିବା ଶିଖିବା। କାହା ଉପରେ ବିଶ୍ୱାସ ଭରସା କରିବା ନାହିଁ। ଯଦି କାହା ଉପରେ ବିଶ୍ୱାସ ଭରସା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ବୁଝି ବିଚାରି କରିବା। ନିଜ ମନ କଥାକୁ ଯଦି କାହା ଆଗରେ ସେୟାର କରିବା, ବୁଝି ବିଚାରି କହିବା। କାରଣ ଏଇଟା କଳିଯୁଗ, ଏଠି କେହି କାହାର ନୁହନ୍ତି, ସମସ୍ତେ ସ୍ୱାର୍ଥର ସାଥୀ। ତେଣୁ ନିଜ ମନ କଥା କହିବା ଆଗରୁ 100 ଥର ଚିନ୍ତା କରି କହିବେ। ଆଜ୍ଞା, ଆମ ଜୀବନରେ କିଏ ଆସୁ ବା ଯାଉ, ସେଥିରେ କିଛି ଫରକ ପଡେନି କି ଆମ ଜୀବନ ଅଟକି ଯିବ ନାହିଁ। ସେଥିପାଇଁ ଆମ ଜୀବନକୁ କଷ୍ଟ ଦେବା କଣ ପାଇଁ? ଦୁନିଆରେ ତ ହଜାର ଲୋକ ମିଳିବେ ଆମକୁ ଶିକ୍ଷା ଦବା ପାଇଁ। ତାହାହେଲେ ଆମେ ନିଜକୁ ଭଲ ପାଇବା। ଦୁନିଆରେ ହଜାର ଲୋକଙ୍କ ଶିକ୍ଷାରୁ ଆମକୁ କଣ ମିଳିବ? ଆମେ ଖୁସି ପାଇଁ ବଞ୍ଚିବା। ଆମେ ଖୁସିରେ ରହିବା, ଅନ୍ୟଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରିବା। ହେଲେ ଯିବା ପୂର୍ବରୁ ଏମିତି କିଛି କାମ କରିକି ଯିବା, ଲୋକମାନେ ଆମକୁ ଜୀବନ ସାରା ମନେ ରଖିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।